ଉତ୍ତମ ଶିକ୍ଷା ସ୍ୱାସ୍ଥ୍ୟ ତ ଦୂରର କଥା, ପକ୍କା ରାସ୍ତାଟିଏ ବି ହୋଇଯାଇଛି ସତେ ଯେପରି ସାତ ସପନ। ଥରେ ଦେଖନ୍ତୁ ଏ ନିରୀହ ଶିଶୁମାନଙ୍କୁ। ଏମାନଙ୍କ ପେଟ ପୋଷିବାକୁ ମଧ୍ୟ ବାପା ମାଆମାନେ ସଂଘର୍ଷ କରୁଛନ୍ତି ଏହି ପାହାଡ଼ି ଜଙ୍ଗଲ ଭିତରେ ରହି। ଆଜ୍ଞା ହଁ, ଏହିପରି ଗ୍ରାମ ରହିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ। ସେଗୁଡ଼ିକ ହେଲା କଣ୍ଡାଗାଁ, ପିପଳାପଦର, ଆମ୍ବଗାଁ, ଖଜୁରିଆ। ପଞ୍ଚାୟତରେ ମିଳୁଥିବା ରାସନ ସାମଗ୍ରୀ ବା ଚାଉଳ ନେବା ପାଇଁ ମଧ୍ୟ ପ୍ରାୟ 4ରୁ 5 କିଲୋମିଟର ପାହାଡ଼ି ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାତାୟାତ କରୁଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ ଗ୍ରାମକୁ, ଯାହାଫଳରେ ଦୋଳାରେ ବୁହା ହୋଇ ହସ୍ପିଟାଲ ଯାଉଛନ୍ତି ରୋଗୀ। ଶିଶୁମାନଙ୍କ ମୌଳିକ ଅଧିକାର ଶିକ୍ଷା ହୋଇଥିବା ବେଳେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଶିଶୁ। ବିଜେପିର ଆଗଧାଡ଼ିର ବରିଷ୍ଠ ନେତା ଶ୍ରୀକାନ୍ତ ପାଢ଼ୀଙ୍କ ମାଧ୍ୟମରେ ନିଜର ଦୁଃଖ ଜଣାଇଛନ୍ତି ଏହି ନିରୀହ ଆଦିବାସୀମାନେ। ଏହିପରି ଦୁଃଖଦ ସମୟରେ ଆଦିବାସୀମାନଙ୍କ ଯେପରି ଆଶାର ଆଲୋକ ସାଜିଛନ୍ତି ଶ୍ରୀ ପାଢ଼ୀ। ସମସ୍ୟା ଦୂର ନହେଲେ ଭୋଟ ଦେବୁ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିବା ବେଳେ ଶ୍ରୀ ପାଢ଼ୀ ଗଣ ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି। ଭାରତ ମାତା କି, ଭାରତ ମାତା କି। କଣ୍ଡାଗାଁ ବିଏଲପୁର ପଞ୍ଚାୟତ, ଦିଗପହଣ୍ଡି ବ୍ଲକର 4ଟି ଗାଁ ଏଇ ଗାଁରେ ଅଛି, ଆଉ 4ଟି ଯାକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। 3 ମାସ ପୂର୍ବରୁ ଆମେ ଆସିଥିଲୁ। ଏଇ ମଉସାଙ୍କର ଆଖିକି ଦୃଶ୍ୟମାନ ହେଉନି। ଏ ମଉସାଙ୍କର 10 ମାସ ହେଲା ଚାଉଳ ମିଳିନଥିଲା, ଭତ୍ତା ମିଳିନଥିଲା। ଆଉ ସେ ପିପଳାପଦର ବୋଲି ଖମ୍ବାରୀ ଗାଁ ପଞ୍ଚାୟତରେ ଅଛି, ସେଇ ଗାଁର ଲୋକ 25 କିଲୋମିଟର ଚାଉଳ ପାଇଁ ଯାଉଥିଲେ। ଆମେ ଆନ୍ଦୋଳନ ଏବଂ ସଂଘର୍ଷ କରିକିରି ଏତିକି କରିଛୁ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେଉଁ ରାସ୍ତା ଅଛି, ଭୟଙ୍କର ରାସ୍ତା। ମାନେ ଆମେ ଆସିବା ପାଇଁ ହେଲେ ଆମର ଗାଡ଼ି ବାଟରେ ଅଧା ବାଟରେ ରହିଗଲା, ଆମେ ଆସିପାରିଲୁନି। କିନ୍ତୁ ଏଠିକାର ଲୋକମାନେ ଡେଲି ଯାଉଛନ୍ତି ସେଇ ରାସ୍ତା ଦେଇକିରି, ଚାଉଳ ଆଣୁଛନ୍ତି, ମେଡ଼ିକାଲକୁ ଯାଉଛନ୍ତି, ଛୁଆମାନେ ପାଠ ପଢ଼ିବାକୁ ଯାଉଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଜିଲ୍ଲାପାଳଙ୍କୁ, ମାନ୍ୟବର ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀଙ୍କୁ, ମାନ୍ୟବର ବିଡ଼ିଓଙ୍କୁ, ମାନ୍ୟବର ସରପଞ୍ଚଙ୍କୁ ମଧ୍ୟ, ଖମ୍ବାରୀ ଗାଁ ପଞ୍ଚାୟତର ସରପଞ୍ଚ ଏବଂ ବିଏଲନପୁରର ସରପଞ୍ଚଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସବୁ ରାଜନୈତିକ ଉର୍ଦ୍ଧ୍ୱରୁ ଉଠି ଆପଣମାନେ ଆଦିବାସୀ ଲୋକଙ୍କର ସେବା ପାଇଁ ରାସ୍ତା କରନ୍ତୁ। ବହୁତ ପୁଣ୍ୟ କାମ ହେବ। ଯେଉଁ ରାସ୍ତାରେ ସେମାନେ ଯାଉଛନ୍ତି ବହୁତ କଷ୍ଟରେ ଯାଉଛନ୍ତି, ଆଉ ଦେଖିଲେ ବହୁତ ଦୁଃଖ ଲାଗୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱରେ ବସିଛନ୍ତି, ଲୋକମାନେ ଆପଣଙ୍କୁ ଚେୟାର ଦେଇଛନ୍ତି ବସିବା ପାଇଁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଜିଲ୍ଲାପାଳ ମହାଶୟ ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, କିମ୍ବା ସମିତି ସଭ୍ୟ ହୁଅନ୍ତୁ, କିମ୍ବା ସରପଞ୍ଚ ବାବୁ ହୁଅନ୍ତୁ, ତ ଅନୁରୋଧ ଏଇ ରାସ୍ତା କରନ୍ତୁ। ଆମ ଗାଁକୁ ତ ରୋଡ଼ ଏବେ ପର୍ଯ୍ୟନ୍ତ ଆସୁନି କାହିଁକି? ଆହୁରି ଆପଣ ଯଦି ଦୟା କରିବେ, ରୋଡ଼ଟା ଯଦି ଆସିବେ ବୋଇଲେ ଆମକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଯଦି ଆପଣ ଯଦି ଆଉ ଚାଲ ମୁଁ ଘିନି ଆଣିବି ବୋଲି କହିଦେବେ, ଲାଷ୍ଟକୁ ଆଉ ଥରେ ଆପଣ ପଛ ଘୁଞ୍ଚା ଦେଇକିବେ ବୋଇଲେ ଆମ ଗାଁକୁ କେମିତି ରୋଡ଼ ଆସିବ? ଆପଣଙ୍କୁ ଆମେ ବଡ଼ ଲୋକ କରିଦେବୁ, କିନ୍ତୁ ପଛକୁ ବୋଇଲେ ବଡ଼ ଲୋକ ହେଇଗଲା ତାରୁ କେଉଁ ରୁଟ, କେଉଁ ଗାଁ, କେଉଁଠି ବୋଲି କହିବେ ଆପଣମାନେ। ସେଥିପାଇଁ ଆମେ କିଛି ଦାବି କରୁନୁ, ଆମ ଗାଁକୁ କେମିତି ଭଲ ରୁଟ୍ ଗୋଟେ ଆସନ୍ତୁ, କାହିଁକିନା ଆମେ ଏତେ ଅସୁବିଧାରେ ଚଳୁଛୁ। ଆଉ କାହାକୁ କ'ଣ ଅସୁବିଧା ହେଲେ ରାତି ଅଧରେ ଆମେ ନେଇକି ଘାଟି ତଳେ ଯାଇକି ବି ପାଛୁଡ଼ା ପୁରା ତାକୁ ବାଡ଼ି ଲଗେଇ ଭାର କରିକି ତଳକୁ ଓହ୍ଲଉଛୁ। ହେଁ, ଫୋନ୍ କଲେ ଯାଇକି ଗାଡ଼ି ଆସିଲେ ଯାଇକି ପେସେଣ୍ଟ ଧରିକି ଯାଉଛନ୍ତି ହସ୍ପିଟାଲ। ଆମକୁ କ'ଣ ଦରକାର? ଆମକୁ କିଛି ଦରକାର ନାହିଁ, ଖାଲି ଆମକୁ ରୋଡ଼ ଦରକାର।